ଧରାପୃଷ୍ଠରେ ଯିଏ ବି ଜନ୍ମ ହୁଏ ସେ ଦିନେ ନା ଦିନେ ଶଯ୍ୟାଶାୟୀ ହୁଏ। ବନ୍ଧୁ ପରିବାର କୁଟୁମ୍ବ ସମସ୍ତଙ୍କୁ ଛାଡ଼ି ତାକୁ ଆରପାରିକୁ ଯିବାକୁ ପଡ଼େ। ଏହି ହିନ୍ଦୁ ଧର୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରୀତିନୀତି ଓ ପରମ୍ପରା ରହିଛି। ମୃତ୍ୟୁ ପରେ ମଧ୍ୟ ମୃତକଙ୍କ ଆତ୍ମା ଶାନ୍ତି ପାଇଁ 13 ଦିନ ପାଳନ କରାଯାଏ। ଅନ୍ତିମ ସଂସ୍କାରରେ ପାଳନ କରାଯିବାକୁ ଥିବା ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ଲଣ୍ଡା ହେବା ବା ଚୁଟି କାଟିବା, ଯେଉଁ ପରମ୍ପରା କେବଳ ପୁରୁଷମାନଙ୍କ ପାଇଁ ଲାଗୁ ହୋଇଥାଏ। ଏକ ହିନ୍ଦୁ ପରିବାରରେ ବିଧି ରହିଛି ଯେ ଯେତେବେଳେ ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ହୁଏ ପରିବାରର ପୁରୁଷ ସଦସ୍ୟମାନେ ଚୁଟି କାଟିଥାନ୍ତି। ଏହାର କାରଣ ଓ ମହତ୍ଵ ସମ୍ପର୍କରେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। କୁହାଯାଇଛି ଯେ କେଶ କାଟିବା ପଛର ମୁଖ୍ୟ କାରଣ ହେଉଛି ମୃତ ବ୍ୟକ୍ତିଙ୍କୁ ସମ୍ମାନ ଓ ସ୍ନେହ ଜଣାଇବା। ମୃତ୍ୟୁ ପରେ ଆତ୍ମା ପରିବାର ସଦସ୍ୟଙ୍କ ସହ ଜଡ଼ିତ ରହିଥାଏ ଓ ଏହା ମୃତ୍ୟୁକୁ ଗ୍ରହଣ କରିବାରେ ଅସମର୍ଥ ହୋଇଥାଏ। ଯେଉଁମାନେ ମୃତ ବ୍ୟକ୍ତିଙ୍କ ଶେଷ ରୀତିନୀତି ପାଇଁ ଘାଟକୁ ଯାଆନ୍ତି ଆତ୍ମା ସେମାନଙ୍କ ଚାରିପାଖରେ ଘୁରି ବୁଲନ୍ତି ଏବଂ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ପୁରୁଷ ସଦସ୍ୟମାନେ ଚୁଟି କାଟିଥାନ୍ତି। ଆହୁରି ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଘରେ ଏକ ଶିଶୁ ଜନ୍ମ ହୁଏ ସେତେବେଳେ ଘରେ 21 ଦିନ ପାଳନ କରାଯାଏ। ସେହିଭଳି ଯେତେବେଳେ ପରିବାରରେ କାହାର ମୃତ୍ୟୁ ହୁଏ ଘରେ ଶୁଦ୍ଧି କାର୍ଯ୍ୟ କରାଯାଏ। ଏହି ସମୟରେ ସମଗ୍ର ପରିବାର ଅଶୁଦ୍ଧି ବୋଲି ବିବେଚନା କରାଯାଏ। ପୁରୁଷ ସଦସ୍ୟମାନେ କେଶ କାଟି ଶୁଦ୍ଧି ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ କେଶ କାଟିବା ପରେ ପାପ ଶେଷ ହୁଏ। ମୃତ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ପରିବାର ସଦସ୍ୟଙ୍କ ପାଇଁ ବହୁତ କିଛି କରିଥାନ୍ତି। ମୃତକଙ୍କ ଦ୍ୱାରା ପରିବାର ସଦସ୍ୟଙ୍କ ପାଇଁ କରାଯାଇଥିବା ବଳିଦାନ, ଅନୁଗ୍ରହ, ପ୍ରେମ ଇତ୍ୟାଦି ପ୍ରତି କୃତଜ୍ଞତା, ସମ୍ମାନ ଏବଂ ସ୍ନେହ ଜଣାଇବା ପାଇଁ ଏହି ବିଧି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିପଟ୍।